Hello everyone, welcome and welcome back to my mini vlog. ବହୁତ ଦିନ ପରେ ଘରକୁ ଆସିଛି। ତ ଆଜି ମୋ ଭଉଣୀ ସାଙ୍ଗରେ ଆଉ ବାପାଙ୍କ ସାଙ୍ଗରେ ଆମେ ଟିକେ ସପିଂ କରିବାକୁ ଯାଇଥିଲୁ ବାହାରକୁ। ଏଇଟା ଫେରିଲା ଟାଇମ୍ର ଭିଡ଼ିଓ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ସୁଟ୍ କରୁଥିଲି କି ସକାଳେ ଉଠି ସାରିଲା ପରେ ମାନେ ଗୋଟେ ଯେଉଁ ସୁକୁନ ମିଳେ ଘରେ, ସେଇଟା ଆଉ କେଉଁଠି ବି ମିଳେ ନାହିଁ। ଆମ ଛାତ ଉପରେ ଭ୍ୟୁ କିଛି ଏମିତି ଅଛି କି ଆପଣ ଯେତେ ଷ୍ଟ୍ରେସ୍ରେ ଥିଲେ ବି ଆପଣଙ୍କର ଷ୍ଟ୍ରେସ୍ ରିଲିଭ୍ ହେଇଯିବ। ଏଇଟା ଆମ ଘର ପଛପଟେ ଗୋଟେ ଥର୍ମୋକୋଲ୍ ସିଟ୍ରେ ମାଟି ପୂରେଇକି ମୋ ମା ସେଥିରେ ଧନିଆ ପତ୍ର ଲଗେଇ ଦେଇଛନ୍ତି। ୱାଓ! ତ ଆଜି ସନ୍ଧ୍ୟାରେ ମୋ ମମି ଆସିଥିଲେ ଘରକୁ। ମମି କହିଲେ ମୋ ବଡ଼ ମା। ତ ଏଇଠି ମୋ ମା ତାଙ୍କ ପାଇଁ ବରକୋଳି ତୋଳି ଦେଉଛନ୍ତି। ଆଇନ ମୁଁ ଭିଡ଼ିଓରେ ବହୁତ ଥର ଦେଖେଇ ସାରିଲିନି ଆଉ ବହୁତ ପିଲାଙ୍କର କମ୍ପ୍ଲେନ୍ କି ତୁ ଖାଲି ଭିଡ଼ିଓରେ ଦେଖାଉଛୁ, ଆଣିକି ତ ଦେଉନୁ ଭାଇ। ତ ଯାହାକୁ ବି ଖାଇବା ଅଛି, ମୋ ଘରକୁ ପଳେଇ ଆସ, ମୋତେ ଡିଏମ୍ କର, ମୁଁ ତୁମକୁ ଆଡ୍ରେସ୍ ପଠାଇଦେବି। ତୋଳିଲା ବେଳେ ତୋଳୁଛନ୍ତି, କିନ୍ତୁ ପଡ଼ୁଛି ସେ ଘର ଏପଟ ନୁହଁ, ଘର ପଛପଟେ। ଏବେ ମୋତେ ସବୁ ଯାଇକି ଆଡ଼ଭେଞ୍ଚର୍ କରିକି ଯାଇକି ସବୁ ଗୋଟେଇକି ଆଣିବାକୁ ପଡ଼ିବ। ତ ମୁଁ ଏଇଟା କେଉଁଠି କେଉଁଠି କୁଆଡ଼େ କେତେ କ'ଣ ମୁସ୍କିଲରେ ପଶିକି ଯାଇକି ଏବେ ତାଙ୍କ ପାଇଁ ନେଇକି ଆସିବି ବରକୋଳି, ଯେତିକି ସେ ତୋଳିକି ଏପଟେ ଫୋପାଡ଼ିଛନ୍ତି। ତ ଏଇଟା ମୋ ଘର ପଛପଟକୁ ଯାଉଛି। ଏଇଟା ଆମ ଘର। ଏଇ ଯେଉଁ ଗଛ ଆମ ଘରେ ଦୁଇଟା ଲାଗିଛି ଆଉ ବହୁତ ବଡ଼ ବଡ଼ ସାଇଜ୍ର ହୁଏ, ହାଇବ୍ରିଡ଼ ଗଛଟା। ମାନେ ଏଇ ବରକୋଳିର ୱେଟ୍ ଏତିକି ହେଇଥିଲା, ମାନେ ଏତେ ମାତ୍ରାରେ ସେ ହେଇଛି ଏଇ ବର୍ଷ କି ତାର ଯେଉଁ ଡାଳ ଗୁଡ଼ା ଅଛି, ତା ୱେଟ୍ରେ ପୁରା ତଳକୁ ହେଇଯାଇଛି ଏକଦମ। ମାନେ ଲାଷ୍ଟ ଇୟର୍ ମୁଁ ଦେଖିଥିଲି ଲଗେଇଥିଲେ, ଆଉ ଏଇ ବର୍ଷ କହିଲା ବେଳକୁ ଫ୍ରୁଟ୍ସ ତାର ଆସିଗଲାଣି। So that's it for today. Bye bye.